ଆଜି ସକାଳେ ଆମ ମଧ୍ୟବିତ୍ତ ପରିବାରରେ ଜହ୍ନି ଯୋଡ଼େ ପାଇଲି ଭାରି ସରାଗରେ। ଆମ ପାଇଁ ତ କୌଣସି ଜିନିଷ ଖଞ୍ଜା ହେଇକି ଥୁଆ ହେଇନଥାଏ, ସବୁକିଛି ନିଜକୁ ହିଁ କରିବାକୁ ପଡ଼ିଥାଏ। ଗୋବର ଘଷି ଗୁଣ୍ଡା ଜାଳି ରଢ଼ କରିଦେଲି, କାରଣ ଜହ୍ନି ଦୁଇଟା ପୋଡ଼ିବି ବୋଲି। ପାଉଁଶକୁ ଆଡ଼େଇ ରଢ଼ ନିଆଁ ତଳେ ଘୋଡ଼େଇ ଦେଲି। ଉଖୁରେଇ ଉଖୁରେଇ ଜହ୍ନି ପୋଡ଼ି ହେଲା ପରେ ବାହାର କଲି। ଆଜି ପୁରା ପୋଡ଼ାପୋଡ଼ି ସିନ୍। ଅଧିକାଂଶଙ୍କ ଗୃହରେ ଦେଖିବାକୁ ମିଳୁନାହିଁ ପା ଚୁଲି। ଆମେ ତ ଗାଉଁଲି ଲୋକ, ଏହି ସବୁ ଖାଦ୍ୟ ପା ଆମର ଆଗ। ପୋଡ଼ି ହେଇ ସାରିଲା ପରେ ଲାଗୁଛି ଯେମିତି ସବୁଜ ରଙ୍ଗର ଶାଢ଼ୀ ପିନ୍ଧି କୁଆଁରୀ ଠାଣିରେ ମନ ମୋହିବାକୁ ଚେଷ୍ଟା କରୁଛି। ହେ ଛାଡ଼ନ୍ତୁ ମ ସେସବୁ କଥା। ରସୁଣ କଞ୍ଚା ଲଙ୍କା ମୁଁ ଶିଳରେ ଛେଚି ଦେଉଛି। ଘରେ ରାନ୍ଧନ୍ତୁ ଏହି ଗାଉଁଲି ଓଡ଼ିଆ ଆଇଟମ୍। ଧାପେ ସୋରିଷ ତେଲକୁ ଟିକେ ଲୁଣ ଦେଇ ଚକଟା ଚକଟି କରି ଖାଇବା ନିଧୁମ୍। ପୁରା ଦେଶୀ ଓ ଗାଉଁଲି ଖାଦ୍ୟ ଆଧୁନିକ ଚଳଣି ଅନୁସାରେ ପୋଡ଼ାପୋଡ଼ି ଖାଦ୍ୟ ପାଇଲାଣି ପୁରା ଲୋପ। ବଦଳିଛି ଜୀବନଧାରା, ତଥାପି ବଞ୍ଚି ରହିଛି ଆମ ପରମ୍ପରା। ମୁଁ ପରା ଗାଉଁଲି ବୋହୂ, କେମିତି ଭୁଲିବି ପୋଡ଼ାପୋଡ଼ି ସବୁ? ସକାଳର ଜଳଖିଆରେ ଅଛି ପଖାଳ। ସବସ୍କ୍ରାଇବ୍ କରନ୍ତୁ ଚଞ୍ଚଳ।